ओम नमः शिवाय। आज थिला श्रावण मासर शेष सोमवार और मो ପାଇଁ ଗୋଟେ ବହୁତ ହିଁ ବଡ଼ ଦିନ ଥିଲା କାହିଁକି ନା ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଥିଲା। ପୂଜା କରିବା ପାଇଁ ଆମେ ସକାଳୁ ସକାଳୁ ଦୁହେଁ ଉଠି ଯାଇଥିଲୁ, ଘରର ସବୁ କାମ କରିଦେଇଥିଲୁ, ଘର ସଫାସଫିଠୁ ଆରମ୍ଭ କରି ସବୁ କାମ କରିକିନା ମୁଁ ଆସି ଯାଇଥିଲି ମୋର ପୂଜା କରିବା ପାଇଁକି। ଗତ ସୋମବାର ଦିନ ଆମେ ଯାଇଥିଲୁ କିଛି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଆଉ ତା ଭିତରୁ ଥିଲେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଯୋଉଠିକି ମୁଁ ସେଇଠୁ ନର୍ମଦେଶ୍ୱରାଇ ଶିବଲିଙ୍ଗ ନେଇକି ଆସିଛି। ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ମୁଁ ଘରେ ରଖି ଶିବଲିଙ୍ଗ ପୂଜା କରିବି, ହେଲେ ସେଇଟା ହେଇପାରୁନଥିଲା। ଆଉ ଏଇ ଶିବଲିଙ୍ଗକୁ ମୁଁ କିଣି ନାହିଁ, ସେଇଠି ତ ବହୁତ ହିଁ ମିଳୁଛି କିନ୍ତୁ ମୁଁ ସେଇଟା କିଣିନି। ମୋର ଏମିତି ମନରେ ଥିଲା କି ମୁଁ ଯାଇକି ମା ନର୍ମଦାଙ୍କ ନଦୀରେ ବୁଡ଼ ପକେଇବି ଆଉ ମୋତେ ଯୋଉଟା ବି ମିଳିବ ମୁଁ ସେଇଟାକୁ ଆଣିକି ପୂଜା କରିବି। ଆଉ ସତକୁ ସତ ମୋତେ ଗୋଟେ ମିଳିଥିଲା, ମୋ ହଜବେଣ୍ଡକୁ ଗୋଟେ ବି ମିଳିଥିଲା, ତ ଆମେ ଦୁହିଟାକୁ ରଖିକି ଆମେ ପୂଜା କରୁଛୁ। କଥାରେ ଅଛି ଭଗବାନଙ୍କ ଇଚ୍ଛା ଆଗରେ ନା ଆମେ ଯେତେ ପ୍ଲାନିଂ କଲେ କ'ଣ ହବ। ଦେଖୁନ ତାଙ୍କ ଇଚ୍ଛାରେ ସେ ଏବେ ହିଁ ଆସିଲେ। ଏତେ ମୁଁ ମାନେ 3-4 ବର୍ଷ ହେଲାଣି ଭାବୁଥିଲି ରଖିବି, ହେଲେ ସେଇଟା କୋଉଠି ହେଇପାରୁଥିଲା। ଏତେ ଗପସପ ଭିତରେ ମୋର ଏଇଠି ପୂଜା ସରିଯାଇଥିଲା, ମୁଁ ଆସି ଯାଇଥିଲି ରୋଷେଇ ଘରକୁ। ଆଉ ସୋମବାର ମାନେ ଅରୁଆ ଭାତ ଡାଲମାଟିଏ ତ ନିଶ୍ଚୟ ହବ, ଆଉ ତା ସହିତ ଘିଅ ପକେଇ ଖିଆ ହବ। ମୋର ଏଇଠି ବନିଥିଲା ଅରୁଆ ଭାତ ଡାଲମା, ତା ସହିତ ଥିଲା ଦହି ବାଇଗଣ ଆଉ ଶିବାଂଶ ବାବୁଙ୍କର ଆମର ମିକ୍ସଚର। ତ ଖାଇ ପିଇ ଯାଇଥିଲୁ ଶୋଇବାକୁ। ଦେଖା ହବ ନେକ୍ସଟ ୱିକ୍।